ରାଜ୍ୟରେ ପ୍ରଥମ ଥର ପାଇଁ ତୃତୀୟ ଲିଙ୍ଗର ମାନ୍ୟତା ପାଇଥିବା କିନ୍ନରମାନଙ୍କୁ ପାରାଲିଗାଲ ଭଲେଣ୍ଟିୟର ଭାବରେ ନିଯୁକ୍ତି ଦେଇଛି କଟକ ଜିଲ୍ଲା ଆଇନସେବା ପ୍ରାଧିକରଣ। ସାତ ଜଣ କିନ୍ନରକୁ କଟକ ଜିଲ୍ଲା ଦୋରା ଜଜ୍ଙ୍କ କୋର୍ଟରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ଦିଆଯାଇଛି ପରିଚୟ ପତ୍ର ସହିତ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆମେ ବି ବଞ୍ଚିବୁ, ଆମକୁ ଆମ ଅଧିକାର ଦିଅ, ଏମିତି କିଛି ସ୍ଲୋଗାନରେ ଫାଟି ପଡ଼ିଥିଲା କଟକ ସହର। ଆମେ ସମାଜର ଏକ ଅଙ୍ଗ, ସମାଜ ଉପରେ ବୋଝ ନୁହେଁ। ଏ ବାର୍ତ୍ତା ନେଇ କିନ୍ନରମାନେ ଚଣ୍ଡୀ ମନ୍ଦିର ଠାରୁ କଟକ ଜିଲ୍ଲା ଦୋରା ଜଜ୍ଙ୍କ କୋର୍ଟ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କାରଣ ଅବସର ବି ଥିଲା କିଛି ସ୍ୱତନ୍ତ୍ର। ପ୍ରଥମ ଥର ପାଇଁ ରାଜ୍ୟରେ ଆଇନ ସେବାରେ ନିୟୋଜିତ ହୋଇଛନ୍ତି କିନ୍ନର। ଜିଲ୍ଲା ଜଜ୍ କୋର୍ଟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାତ ଜଣ କିନ୍ନରଙ୍କୁ ପାରାଲିଗାଲ ଭଲ୍ୟୁଣ୍ଟିୟର ଭାବେ ନିଯୁକ୍ତି ଦିଆଯାଇଛି। ଆମେ ସାତ ଜଣ କିନ୍ନର ଭଉଣୀମାନଙ୍କୁ ପାରାଲିଗାଲ ଭଲ୍ୟୁଣ୍ଟିୟର ସାକରେ ତାଙ୍କର ଯୋଗ୍ୟତା ଭିତ୍ତିରେ ଆମେ ନିଯୁକ୍ତି କଲୁ। ସେମାନେ ସମାଜର ସେବା କରିବେ। କେଉଁ ବ୍ୟକ୍ତି ଯଦି କେଉଁ କିନ୍ନର ଯଦି ଆଇନ ସେବା ପାଇବାର ଯୋଗ୍ୟ, ଆଇନ ସେବା ପାଇବ ଆଉ କିଛିଟା ଅସୁବିଧା ହେତୁ କୋର୍ଟକୁ ଆସିପାରୁନି, ସେମାନେ ତାଙ୍କ ପାଇଁ କାର୍ଯ୍ୟ କରିବେ। ଖାଲି ତ ତାଙ୍କୁ ଆମେ ପାରାଲିଗାଲ ଭଲ୍ୟୁଣ୍ଟିୟର ରୂପେ ତାଙ୍କୁ ଆମେ ଗ୍ରହଣ କରିବା କଥା ଖାଲି କହୁନୁ, ଆମେ କହୁଛୁ ତାଙ୍କର ଆଇନର ପରିସୀମା ଭିତରେ ସରକାରଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ଭିତରେ ଏମାନଙ୍କୁ କ'ଣ ମିଳିପାରିବ ସାହାଯ୍ୟ, ଏମାନଙ୍କୁ ଦୟା କଥା ନୁହେଁ, ତାଙ୍କର ଅଧିକାର କ'ଣ, ତାଙ୍କ ଅଧିକାର ହୋଇପାରିବ ଆଇନଗତ ଆଇନ ଭିତରେ, ସେଇଟା ପ୍ରଥମେ ଯୋଗାଇ ଦେବା ପାଇଁ ଚେଷ୍ଟା କରିବା ଉଚିତ। କିନ୍ନରଙ୍କୁ ପାରାଲିଗାଲ ଭଲ୍ୟୁଣ୍ଟିୟର ଭାବେ ନିଯୁକ୍ତି ମିଳିବା ପରେ ସେମାନଙ୍କ ଖୁସି କହିଲେ ନ ସରେ। ନିଜ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ଆଇନ ସହାୟତା ଯୋଗାଇବା ସହ ସାଧାରଣ ଜନତାଙ୍କୁ ବି ସହାୟକ ହୋଇପାରିବେ ଏମାନେ। ଏହା ବ୍ୟତୀତ କିନ୍ନରଙ୍କ ଭିତରେ ଆଇନ ସମ୍ପର୍କିତ ଜ୍ଞାନ ଓ ସଚେତନତା ବୃଦ୍ଧି ପାଇବ। ଆଜି ଆମ ପାଇଁ ଗୋଟେ ବହୁତ କିଛି ପ୍ଲାଟଫର୍ମ ମିଳିଛି, ଯାହା ହଉ ଆଜି ବହୁତ ଜଷ୍ଟିସ୍ ମାନଙ୍କ ଥିଲେ, ଆଜି ଆମ ପାଇଁ ବହୁତ କିଛି ସେମାନେ ଲିଗାଲ ଭାଇ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ ଅଥରିଟି ଉପରେ ସେ ବହୁତ କିଛି କହିଛନ୍ତି। ସେ ଲିଗାଲ ମାନେ ସେମାନେ ସମାଜରେ କେମିତି କାମ କରିବେ, ସେମାନେ ସମାଜ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନେ ଆମମାନଙ୍କର ଦୁଃଖ ଭରି କାହାଣୀ ସାର୍ ଆଜି ଜୋର ସାର୍ ଜଣାଇଛନ୍ତି। ମାନେ 20 ବର୍ଷ ହେଲାଣି ମୁଁ ଆସିକି ବହୁତ ଲଢ଼ି ଆଜି ମୋର ପାରିଶ୍ରମିକ ମୂଲ୍ୟ ମୁଁ ପାଇଛି, ସେଥିପାଇଁ ବହୁତ ମୁଁ ଖୁସି। ବିପିନ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଦେଲି, ପ୍ରତାପ ଭାଇଙ୍କି ଧନ୍ୟବାଦ ଦେଲି, ଆଉ ମୋର ଯେଉଁ 3-4 ଜଣ ପିଲା ଭଲେଣ୍ଟିୟର 7 ଜଣ ପାଇଲେ ତାଙ୍କୁ ବହୁତ ଧନ୍ୟବାଦ ଦେଲୁ, ଯାହା ହଉ ତାଙ୍କର ମାନେ ପାଠପଢ଼ା ପରିଶ୍ରମର ମୂଲ୍ୟ ସେମାନେ ପାଇଲେ। ମୁଁ ଜଣେ ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ଭଲେଣ୍ଟିୟର ଭାବରେ ସ୍ୱେଚ୍ଛାକୃତ ଭାବରେ ମୁଁ ପାରାଲିଗାଲ ଭଲେଣ୍ଟିୟର ହେଇଛି, ତ ମୁଁ ବହୁତ ଗର୍ବିତ। ସାଧାରଣ ଲୋକଙ୍କ ପାଇଁ ସାଧାରଣ ସମସ୍ୟାକୁ ନେଇକରି ତାଙ୍କୁ ସରକାରଙ୍କ ପାଖରେ ପହଞ୍ଚେଇବି, ତାଙ୍କୁ ଆଇନ ସେବାଟା ଯୋଗାଇ ଦେବା ପାଇଁ ସହାୟତା କରିବି। ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟାରେ କିନ୍ନରମାନଙ୍କୁ ଦେଖିବାକୁ ମିଳିବ ଆଇନ ସହାୟତା ପ୍ରଦାନ କ୍ଷେତ୍ରରେ। ଏହା ସମାଜ ପାଇଁ ଶୁଭ ସଙ୍କେତ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।